ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ଛାତ ଉପରେ ଆସିକିନା ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇବାର କିଛି ରିଜନ୍ ଅଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବା ରିଜନ୍ ହେଉଛି ଏଇଆ କି ମାନେ ବେଳେବେଳେ ଏମିତି ବି ମନ ହେଉଛି, ମାନେ କ'ଣ କହିଲ, ବଞ୍ଚିବା ପାଇଁ ବି ଇଚ୍ଛା ହେଉନି। କାହିଁ ଜାଣିଛ? ଜିନିଷ ହେଉଛି ମାନେ କ'ଣ କହିବି ମୁଁ, ମାନେ ପାଖରେ ଖଣ୍ଡେ ଜବ୍ ଅଛି ନା, ଯେଉଁ ଜବ୍ରେ ଯେଉଁ ସ୍ୟାଲେରୀ ସେଥିରେ ସାଟିସ୍ଫାଏଡ଼୍, ମାନେ କ'ଣ ଆଉ ନା ପଇସା ଅଛି ପାଖରେ ବିଜନେସ୍ କରିବା ପାଇଁ, ନା ଘରେ ପଇସା ମାଗି ହେଉଛି। ମାନେ କହିଲା ବେଳେ କିଛି ବି ନୁହଁ। ମୋ ପାଖରେ ନୁହଁ, ଓଡ଼ିଶାର ବହୁତ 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 ପିଲାଙ୍କ ପାଖରେ ଏଇ ଜିନିଷ। ବାଧ୍ୟ ହୋଇକି ସେମାନେ ବାହାରକୁ ଯାଉଛନ୍ତି। ଆଉ ଏମିତି ପରିସ୍ଥିତି ହେଲାଣି, 10-12 ହଜାର ଟଙ୍କାର ତ କିଛି ବି ନୁହଁ। ଆଉ ଘର ଛାଡ଼ିକି ବାହାରେ ରହିବୁ, 10,000 ଟଙ୍କାରେ ତୁମେ ଚଳିବ? କିଛି ବି କରିପାରିବନି। ବାକି ତାପରେ ଜିନିଷ ହେଉଛି କ'ଣ କହିଲ, ହଁ, ମାଇଣ୍ଡରେ ପଶିବ କି ଗୋଟେ ବିଜନେସ୍ କରିବା। ବିଜନେସ୍ କେମିତି କରିବ? ପାଖରେ ତ କିଛି ପଇସା ଥିଲେ ବିଜନେସ୍ କରିବ। ସେତିକି ପଇସା ହିଁ ନାହିଁ ବିଜନେସ୍ କରିବା ପାଇଁ। ମାନେ କ'ଣ କହିଲ, ମାନେ ପଇସା ନଥିବାକୁ କାହାକୁ ତୁମେ ମାଗି ବି ପାରିବନି। ଯଦି କାହାକୁ ମାଗିବା ପାଇଁ ଯିବ, ଡେଫିନେଟଲି ତା ପାଖରେ କିଛି ନା କିଛି ଗୋଟେ କର୍ଜ ଥିବ ତୁମର। ତାକୁ ତୁମେ ମାଗି ହିଁ ପାରିବନି। ଏମିତି ସିଚୁଏସନ୍ ମୋର ନୁହେଁ, ବହୁତ ବହୁତ ପିଲାଙ୍କର ଏମିତିଆ। ତାପରେ ଯିବ ପରିବା କିଣିବା ପାଇଁ, ଆଉ ମାର୍କେଟରେ ପରିବା ରେଟ୍ ଆପଣ ତ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଆସିଲା ପରେ କେମିତି କ'ଣ ହେଲା। 60-70 ତଳକୁ କିଛି ବି ନାହିଁ। ଗୋଟେ ଛୋଟ ଆଳୁର ପ୍ରାଇସ୍ ହେଉଛି 60, 45, 40 ଏମିତିଆ ରେଟ୍। ଗୋଟେ ପିଆଜର ପ୍ରାଇସ୍ ହେଉଛି 50 ରୁପିସ୍। ଆମେ କିଣିବା କ'ଣ, ଖାଇବା କେମିତି? ଏ ସିଚୁଏସନ୍ ଖାଲି ଗଭର୍ଣ୍ଣମେଣ୍ଟ ଶୁଣିଲେ ହେଲା। ବାକି ଆପଣମାନେ ତ ନ୍ୟାଚୁରାଲ୍ ଜିନିଷଟା ଜାଣିଥିବେ, ଆ ଦେହରେ ବେଶୀ କିଛି କହିବାର ନାହିଁ। ବାସ୍ ଭିଡ଼ିଓ ବନେଇଲି ଏଇଥିପାଇଁ କି ଗୋଟେ ମନକୁ ଲାଗିଲା କିଛି ସମସ୍ତେ ଜାଣିବା ଦରକାର, ସମସ୍ତଙ୍କ ମନରେ ଏଇ ଫିଲିଙ୍ଗସ୍ ଅଛି, ତ ସେଇଥିପାଇଁ ବନେଇଲି। ବାକି ସପୋର୍ଟ କରନ୍ତୁ। Thank you, thank you so much. Bye bye, next ଭିଡ଼ିଓରେ ଦେଖା ହେବା।